ଜଗତସିଂହପୁର ଭଡ଼ା ଘରେ ଚାଲିଛି ରେଢୁଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ। ରଘୁନାଥପୁର ତହସିଲ ଅଧୀନରେ ଥିବା ରେଢୁଆ ରାଜସ୍ୱ ନିରୀକ୍ଷକଙ୍କ ନିଜସ୍ୱ କାର୍ଯ୍ୟାଳୟ ନଥିବାରୁ ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ବିଭାଗ 20 ଲକ୍ଷ ଟଙ୍କା ଅନୁଦାନରେ ରେଢୁଆ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ ନିର୍ମାଣ କରାଯାଇଛି। ଏହା ପୂର୍ଣ୍ଣାଙ୍ଗ ହେବା ଅନେକ ବର୍ଷ ବିତିଗଲାଣି। ଏହି ନୂତନ ଗୃହ କାର୍ଯ୍ୟକ୍ଷମ ନ ହେବାରୁ ତା ଉପରେ ଅନେକ ଗୁଡ଼ିଏ ଅନାବନା ଗଛ ଲତା ମାଡ଼ିଗଲାଣି। ଏଥିପ୍ରତି ରଘୁନାଥପୁର ତହସିଲଦାରଙ୍କ ନିଘା ନାହିଁ। ବର୍ଷ ବର୍ଷ ଧରି ରଘୁନାଥପୁର ତହସିଲଦାର ଭଡ଼ା ଘର ମାଲିକଙ୍କୁ ଭଡ଼ା ଗଣୁଛନ୍ତି। ଏଥିନେଇ ରଘୁନାଥପୁର ତହସିଲର ଅନେକ ରାଜସ୍ୱ ହାନି ଘଟିଛି। ଏଥିପାଇଁ ପ୍ରକୃତରେ କାହାକୁ ଦାୟୀ କରାଯିବ, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।